ନମସ୍କାର, welcome to cook with Asmita. Friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଚିକେନ୍ ଦମ୍ ବିରିୟାନୀ ଶିଖେଇବି। ସେଥିପାଇଁ ମୁଁ ନେଇଛି ଚିକେନ୍ ହାଫ୍ କେଜି। ଚିକେନ୍କୁ ମ୍ୟାରିନେଟ୍ ପାଇଁ ମୁଁ ନେଇଛି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ମିର୍ଚି ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି ଲୁଣ। ଭଲ ଭାବରେ ୟାକୁ ଗୋଳିବା। ବିରିୟାନୀ ପାଇଁ ଆପଣ ଚାହିଁଲେ କଞ୍ଚା ମଧ୍ୟ ନେଇପାରିବେ ଚିକେନ୍କୁ। ମୁଁ ଅଲଗା ଟାଇପ୍ରେ କରୁଛି, ମୁଁ ଫ୍ରାଏ କରିକି କରିବି। ସେଥିପାଇଁ ମୁଁ ତେଲ ନେଉଛି ହାଫ୍ କପ୍। ହାଫ୍ କପ୍ ତେଲକୁ ଭଲ ଭାବରେ ଗରମ କରିବାକୁ ଦେବି। ତାପରେ ମୁଁ ଚିକେନ୍ ସବୁ ଫ୍ରାଏ କରିବି। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବେ। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଟିକେ ବି ଭଲ ଲାଗିବ, like, share and subscribe please କରିବେ। ଚିକେନ୍ ସବୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ଗୋଟେ ସାଇଡ଼୍। ଏବେ ସେକେଣ୍ଡ ସାଇଡ଼୍ଟାକୁ ଓଲଟେଇବା। ଭଲ ଭାବରେ ଓଲଟେଇକି ଫ୍ରାଏ କରିବା। ତେଲ ଗରମ ହେଲା ପରେ ହିଁ ଚିକେନ୍ ପକାଇବେ ଫ୍ରେଣ୍ଡସ୍, ନହେଲେ ଲାଗିଯିବ ତଳେ। ଚିକେନ୍ ପୁରା ଫ୍ରାଏ ହେଇଗଲା, ଗୋଲ୍ଡେନ୍ କଲର୍ ହେଇଗଲା। ଏବେ ମୁଁ କାଢ଼ି ଦେଉଛି। ଆଉ ଯାହା ବଞ୍ଚିଛି ଚିକେନ୍, ଏବେ ମୁଁ ପକାଉଛି। ଏହାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିବାକୁ ଦେବେ। ଫ୍ରେଣ୍ଡସ୍, ଆପଣଙ୍କୁ ଏ ଚିକେନ୍ ବିରିୟାନୀଟା ନୂଆ ଲାଗିବ। ଫ୍ରେଣ୍ଡସ୍, ଇଏ ମୋ ନିଜ ଷ୍ଟାଇଲରେ ମୁଁ ବନେଇଛି। ଆପଣଙ୍କୁ ଯଦି ଭିଡ଼ିଓଟା ମୋର ଭଲ ଲାଗିବ ତ ଲାଇକ୍ ତ ପକ୍କା କରିବେ। ଏବେ ମୋର ଚିକେନ୍ ଗୁଡ଼ାକ ଫ୍ରାଏ ହେଇଗଲା ଭଲ ଭାବରେ। ଚିକେନ୍ ବିରିୟାନୀ ପାଇଁ ମୁଁ 2 ଗ୍ଲାସ୍ ବାସୁମତୀ ରାଇସ୍ ନେଇଛି। ତାକୁ ଭଲ ଭାବରେ ଧୋଇବି, ତାପରେ ଅଧଘଣ୍ଟାଟେ ବତୁରେଇକି ରଖିବେ। ଏବେ ମୁଁ 5ଟା ପିଆଜ ନେଇଛି କାଟିକି, 2 ଇଞ୍ଚ ଅଦା ନେଇଛି, 2 ମୁଣ୍ଡ ରସୁଣ, ଗୋଟେ ବଡ଼ ସାଇଜ୍ର ଟମାଟର ନେଇଛି। ଟମାଟୋକୁ ମୁଁ ପକାଇବି ଗ୍ରାଇଣ୍ଡର ଜାର୍ରେ, ରସୁଣ ଅଦା ସବୁକୁ ପେଷ୍ଟ କରିବି। ଏବେ ଭାତ ବଣିବା ପାଇଁ ମୁଁ ନେଉଛି 2 ମଗ୍ ପାଣି ନେଇଛି, ଗୋଟେ ତେଜପତ୍ର ନେଇଛି, ଖଡ଼ା ମସଲା ଯାହା ଆପଣଙ୍କ ପାଖରେ ଅଛି ସବୁ ଏଡ଼୍ କରିବେ। ପାଣିରେ ମୁଁ ଏବେ ଦେଢ଼ ଚାମଚ ଲୁଣ ଦେଉଛି। ଲୁଣ ଦେଲା ପରେ ଟିକେ ଫୁଟିବାକୁ ଛାଡ଼ିବେ ପାଣିଟାକୁ। ପାଣି ଫୁଟିଲା ପରେ ମୁଁ କିଛି ପୋଦିନା ପତ୍ର, ଧନିଆ ପତ୍ରକୁ ଏଡ଼୍ କଲି। ତାକୁ ମଧ୍ୟ ଭଲ ଭାବରେ ଫୁଟିବାକୁ ଦେବା। ଚାମଚ ମୁଁ ରିଫାଇନ୍ ଅଏଲ୍କୁ ବ୍ୟବହାର କରୁଛି। ରିଫାଇନ୍ ତେଲ ଦେଲା ପରେ ଚାଉଳକୁ ମୁଁ ଭଲ ଭାବରେ ଧୋଇକି ରଖିଥିଲି ବତୁରେଇକି, ଯେଉଁ ପକାଉଛି। ଟିକେ ଅଳ୍ପ ଘାଣ୍ଟିବେ, ବେଶୀ ଘାଣ୍ଟିଲେ ଗଡ଼ି ହେଇଯିବ, କାହିଁକି ବତୁରା ଚାଉଳ ଯାକ। ଟିକେ ଘାଣ୍ଟିବେ। ଘାଣ୍ଟିଲା ପରେ ଫୁଟିବାକୁ ଛାଡ଼ିବା। ଭାତ କଲା ଟାଇମ୍ରେ ମୁଁ ତେଲ ଏଥିପାଇଁ ଏଡ଼୍ କଲି ଫ୍ରେଣ୍ଡସ୍, ଭାତ ବଣିଲା ପରେ ଆମର ଖିଲା ଖିଲା ବଣିବ। ବିରିୟାନୀ ପାଇଁ ଖିଲା ଖିଲା ଚାଉଳ ଦରକାର, ସେଥିପାଇଁ ମୁଁ ପକାଇଛି ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅ ମଧ୍ୟ ପକାଇ ପାରିବେ। ଚାଉଳକୁ ହାଫ୍ କୁକ୍ କରିବେ। ଏବେ ଟିକେ କାଢ଼ିକି ଦେଖିବେ, ମଝିରୁ 2 ଗଡ଼ି ଯଦି ହେଇଯାଉଛି, ଆମର ହେଇଗଲା। ଏବେ ବର୍ତ୍ତମାନ ଛାଣିଦେଲି ମୁଁ ଚାଉଳକୁ। ଏହାପରେ ମୋର ଦେଖନ୍ତୁ ବଢ଼ିଆ ଖିଲଖିଲା ହେଇଛି। କରେଇକୁ ଗରମ କରିବେ। ଗରମ ହେଲା ପରେ ହାଫ୍ କପ୍ ତେଲ ଏଡ଼୍ କରିବେ। ତେଲ ପୁରା ଗରମ ହେଲା ପରେ ପିଆଜକୁ ଫ୍ରାଏ କରିବେ। ମୁଁ ପିଆଜ 5ଟା ନେଇଛି, ଆପଣ ଚାହିଁଲେ ଅଧିକ ମଧ୍ୟ ନେଇପାରନ୍ତି। ମୁଁ 5ଟା ପିଆଜକୁ ଭଲ ଭାବରେ ଫ୍ରାଏ କରିବି। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜଟା ଜଲ୍ଦି ଫ୍ରାଏ ହେବା ପାଇଁ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ନେଇଛି, ଆପଣ ଚାହିଁଲେ ନ ନେଇପାରନ୍ତି। ଭଲ ଭାବରେ ପିଆଜ ଆମର ଫ୍ରାଏ ହେଇଗଲା। ଏବେ ସବୁ କାଢ଼ି ନେଉଛି। ପିଆଜ ଛଣା ତେଲରେ ହିଁ ମୁଁ ଜିରାକୁ 1 ଟେବୁଲ୍ ସ୍ପୁନ୍ ଏଡ଼୍ କଲି। ଜିରାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଫୁଟିଗଲା ପରେ ଯେଉଁ ବଟା ମସଲା ବାଟିଥିଲି, ଆପଣଙ୍କୁ ଦେଖେଇଥିଲି, ସେ ମସଲାକୁ ମୁଁ ଏଡ଼୍ କଲି। ମସଲାକୁ ଭଲ ଭାବରେ କଷିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ମସଲାରେ ମୁଁ 2.5 ଚାମଚ ଦେଉଛି ଲୁଣକୁ, 2 ଚାମଚ ଆଉ ଅଧା ନେବେ। 1 ଟେବୁଲ୍ ସ୍ପୁନ୍ ନେଉଛି ହଳଦୀ ପାଉଡ଼ର, 3 ଟେବୁଲ୍ ସ୍ପୁନ୍ ନେଉଛି ମୁଁ ଲଙ୍କା ଗୁଣ୍ଡ। ସବୁ ମିଶାଇକି ଭଲ ଭାବରେ ଟିକେ କଷିବା। ଭଲ ଭାବରେ କଷି ହେଲା ପରେ ଆମେ ଏଡ଼୍ କରିବା କିଛି ମୁଁ ଧନିଆ ପାଉଡ଼ର ନେଇଛି। ଧନିଆ ପାଉଡ଼ର ବଡ଼ ଚାମଚରେ 1 ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର 1 ଟେବୁଲ୍ ସ୍ପୁନ୍। ଏହାକୁ ମଧ୍ୟ ଭଲ ଭାବରେ କଷିବା। ମସଲା କଷିବା ଟାଇମ୍ରେ ଯଦି ତେଲ ଛାଡ଼ିଯାଏ ମସଲାରୁ, ତାହେଲେ ଜାଣିବେ କି ମସଲା ଭଲ ଭାବରେ କଷି ହେଇଗଲା। ଏବେ ମୁଁ ହାଫ୍ କପ୍ ଏଡ଼୍ କରୁଛି ଦହି। ଖଟା ଦହି ବିଲକୁଲ ବି ନେବେନି। ଇଏ ମୋର ଖଟା ଦହି ନାହିଁ, ନର୍ମାଲ୍ ଦହି। ତାକୁ ଭଲ ଭାବରେ କଷିବେ ମସଲା ସହିତ। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ, ବେଶୀ ଜୋର ରଖିଲେ ଆମର ଦହିଟା ଫାଟିପାରେ। ଭଲ ଭାବରେ କଷିଲା ପରେ ଏହାପରେ ମୁଁ ଏଡ଼୍ କରୁଛି ଫ୍ରାଏ ଯେଉଁ ଓନିଅନ୍କୁ ରଖିଥିଲି, ପିଆଜକୁ ଆମର ଅଧା ଦେଇଛି ଆଉ ଅଧା ମୁଁ ରଖିଛି ଦମ୍ରେ ଦେବା ପାଇଁ। ଏବେ ଲଙ୍କା 2ଟା ନେଇଛି, କଞ୍ଚା ଲଙ୍କା। ପୁରା କଷି ହେଇଗଲା ପରେ ଯେଉଁ ଫ୍ରାଏ କରି ରଖିଥିଲି ଚିକେନ୍କୁ ସେସବୁ ଦେଇଦେଉଛି। ଚିକେନ୍କୁ ମଧ୍ୟ ଭଲ ଭାବରେ ଟିକେ ମସଲା ସହିତ କଷିବା। ଚିକେନଟା ଟିକେ କଷିଲା ପରେ ମୁଁ ଏବେ ବିରିୟାନୀ ମସଲା 1 ଚାମଚ ଏଡ଼୍ କଲି ଆଉ 1 ଚାମଚ ଚିକେନ୍ ମସଲା ଏଡ଼୍ କଲି। 1 ଟେବଲ୍ ସ୍ପୁନ୍ ହିଁ ଏଡ଼୍ କରିଛି। ଫ୍ରେଣ୍ଡସ୍, ମୋର ରେସିପି ସବୁ ଯେଉଁ ମୁଁ ଶିଖଉଛି, ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି କି କମ୍ ତେଲ ମସଲାରେ ଶିଖେଇବି, ଯେମିତି ହେଲ୍ଦି ହେବ। ଏବେ ମୁଁ ଟିକେ ଅଧା ଗ୍ଲାସ୍ ଦେଉଛି ପାଣି, ଆମର ଗରମ ପାଣି ନାହିଁ, ନର୍ମାଲ୍ ପାଣି ହିଁ ଦେଉଛି। ତାକୁ ଭଲ ଭାବରେ ଘାଣ୍ଟିବେ, ଫୁଟିବାକୁ ଟିକେ ଛାଡ଼ିବେ। ଫୁଟିଲା ଟାଇମ୍ରେ ଆପଣ ଚାହିଁଲେ ଢକ୍କଣ ମଧ୍ୟ ବନ୍ଦ କରିକି ଫୁଟେଇ ପାରିବେ, ତାହେଲେ ଜଲ୍ଦି ସିଝିଯିବ। ଆମର ଫ୍ରାଏ ହେଇଯାଇଛି ଚିକେନ୍, ଜଲ୍ଦି ତ ସିଝିଯିବ। ଆମକୁ ଟୋଟାଲ୍ 15 ମିନିଟ୍ ସିଝେଇବାର ଅଛି, ବେଶୀ ଟାଇମ୍ ସିଝେଇବାନି, କାହିଁକି ଆମେ ଦମ୍ରେ ମଧ୍ୟ ଦେବା। ଚିକେନଟା ଆମର ଭଲ ଭାବରେ ସିଝିଲା ପରେ ଶେଷରେ ଆମେ ଟିକେ ଗରମ ମସଲା ଏଡ଼୍ କରିବା। ମୁଁ ଦେଖେଇବା ଭୁଲି ଯାଇଥିଲି ଫ୍ରେଣ୍ଡସ୍, ସରି। ଏବେ ମୁଁ ଷ୍ଟିଲ୍ ପତିଲା ନେଇଛି ଦମ୍ ଦେବା ପାଇଁ, ଆପଣ ଚାହିଁଲେ ରସ ପତିଲା ମଧ୍ୟ ନେଇପାରିବେ। ଏବେ ମୁଁ 1 କଟୋରୀ ଦେଲି ତ କରିକି ଚିକେନ୍ କରିକି, ତାପରେ ଦେଲି ମୁଁ ଯେଉଁ ବାସୁମତୀ ଚାଉଳକୁ ବଏଲ୍ କରି ରଖିଥିଲି। ଏହାପରେ ମୁଁ ଯେଉଁ ସେକେଣ୍ଡ ଲେୟର୍ ଦେଉଛି, ପୁଣି ତରକାରୀ ଦେଉଛି। ତରକାରୀ ଟିକେ ଦେବେ, ବେଶୀ ତ ଝୋଳ ରଖିବେନି, କମ୍ ଝୋଳ ମଧ୍ୟ ରଖିପାରନ୍ତି। ଆପଣ ଯଦି ବେଶୀ ଚାଉଳ କରିବେ ତ ବେଶୀ ରଖିବେ, ମୁଁ କମ୍ ରଖିଛି। ଏବେ ଫ୍ରାଏ କରିଥିବା ଯେଉଁ ପିଆଜକୁ ତାକୁ ଦେଉଛି। ଏହାପରେ ପୋଦିନା ଧନିଆ ପତ୍ର କିଛି ଏଡ଼୍ କରିବେ। ପୋଦିନା ପତ୍ର ଧନିଆ ପତ୍ର ଦେଲେ ଟିକେ ଭଲ ବାସ୍ନା ହୁଏ। ତ ଏହାପରେ ମୁଁ ଟିକେ ଗରମ ମସଲାକୁ ଏଡ଼୍ କଲି। ତାପରେ ମୁଁ ଚାଉଳ 1 ଲେୟର୍ ଦେଉଛି। ଏବେ ମୋର ଚାଉଳର ଲେୟର୍ 2 ଥର ହେଲା ଆଉ 2 ଥର ମୋର ଚିକେନ୍ କରି ହେଲା। ପୁଣି ଥରେ ମୁଁ ଚିକେନ୍ କରି ଦେଉଛି। ମୁଁ 3 ଥର ଚିକେନ୍କୁ ଦେଲି, 2 ଥର ଚାଉଳକୁ ଦେଇଛି, ଲାଷ୍ଟ ଥର ମଧ୍ୟ ଚାଉଳକୁ ଦେବେ। ଆପଣ ଆପଣଙ୍କ ପରିବାର ଏକର୍ଡ଼ିଂ ଆପଣ ଖାନା ବଣେଇବେ। ମୁଁ 4 ଜଣଙ୍କ ପାଇଁ ବଣେଇଛି। ପୁଣି ଥରେ ମୁଁ ପିଆଜକୁ ଏଡ଼୍ କଲି, ତାପରେ ମୁଁ ଧନିଆ ପତ୍ର ପୋଦିନା ପତ୍ରକୁ ଦେଲି। ଏହାପରେ ମୁଁ ଦେଉଛି ବଟରକୁ, ଆପଣ ଚାହିଁଲେ ଘିଅ ମଧ୍ୟ ଦେଇପାରନ୍ତି। ଲାଷ୍ଟରେ ଫେର୍ ଚାଉଳ ପକାଉଛି। ଲାଷ୍ଟ ଲେୟର୍ରେ ଚାଉଳକୁ ଦେଲି, ହାଫ୍ ଚାମଚ ଦେଲି ଗରମ ମସଲା, ପୋଦିନା ଧନିଆ ପତ୍ର କିଛି ଦେଲି, ଫ୍ରାଏ କରିଥିବା ପିଆଜକୁ ଦେଲି, ବଟର କିଛି ଦେଲି। ବଟରକୁ ଦେଲା ପରେ ମୁଁ ଟିକେ ଫୁଡ଼୍ କଲର୍ ୟୁଜ୍ କରୁଛି, ଆପଣ ଚାହିଁଲେ ସେଫ୍ରନ୍ ମଧ୍ୟ ୟୁଜ୍ କରିପାରନ୍ତି। ମୁଁ ୟେଲୋ କଲର୍ ଆଉ ଟିକେ ଅରେଞ୍ଜ କଲର୍ ଏଡ଼୍ କଲି, ଟିକେ ଟିକେ ଏଡ଼୍ କରିବେ। ସବୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ରଖିବେ। ଲୋ ରଖି ଢକ୍କଣ ଟିକେ ବନ୍ଦ କରିବେ, ଦମ୍ ଦେବା ପାଇଁ ଟିକେ ଛାଡ଼ିବା। ଢକ୍କଣ ବନ୍ଦ କଲା ପରେ ମୁଁ ଗୋଟେ କଂସାରେ ପାଣି କଂସାଟେ ନେଇଛି, ଉପରେ ରଖିଦେବି। ଯେତେବେଳେ କଂସାର ପାଣି ଟିକେ ଗରମ ହେବ ସେତେବେଳେ ଜାଣିବି କି ପୁରା ମୋର ଦମ୍ ବିରିୟାନୀ ହେଇଗଲା। ଦମ୍ ବିରିୟାନୀକୁ ମୁଁ 10 ମିନିଟ୍ ଟୋଟାଲ୍ ରଖିଲି ଲୋ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ତାୱାକୁ ଗରମ କରିବେ। ଏହାପରେ ପତିଲାକୁ ବସେଇବେ ଦମ୍ ଦେବା ପାଇଁ। ଦମ୍ ଦେବା ପାଇଁ ଟୋଟାଲ୍ 10 ମିନିଟ୍ ଲାଗିଲା ମୋତେ। ମୁଁ ମିଡ଼ିୟମ୍ରେ ରଖିଥିଲି ଗ୍ୟାସ୍କୁ, ପରେ ଟିକେ 5 ମିନିଟ୍ ମିଡ଼ିୟମ୍ରେ ରଖିଲି ଆଉ 5 ମିନିଟ୍ ମୁଁ ଟିକେ ଲୋ କରିଦେଲି। ଏହାପରେ ମୋର ଦମ୍ ବିରିୟାନୀ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ ତ like, share and subscribe please କରିବେ। Thanks for watching friends, bye, take care.